बर्तमान आसतु नेक्स्ट कंटेस्टेंट्स आम भक्ति कंठर नमस्कार नमस्कार। अच्छा भक्ति कंठ केमती इच्छा आसवा पे सर भजन गाइबा को भलो लगे गीत सिखु छंती 5 रु 6 वर्ष हलानी सिखलानी 5 रु 6 वर्ष हलानी किंतु आपन को कथा रु लागुनी कोन भक्ति अछि तुम पाखरे आमे तुम गायरु सुनिबो टिके एफ शार्प मेजर कालिया तो हाथ रे मु माटी कंठे माटी कंठे कालिया तो हाथ रे मु माटी कंठे माटी कंठे तू चाहिले सुख दबू तू चाहिले दुख दबू तू चाहिले दबू भंडे भंडे कालिया तो आतरे मु माटी कंठे माटी कंठे तोरी हाथरे मो खेल आरंभ तोरी हाथरे शेष भल मंद सबू तुम बुझबू नहीं रे मोर दोष तू चाहिले मोर हबू तू चाहिले पर हबू तू चाहिले नबू कोले कोले कालिया तो हाथ रे मु माटी कंठे माटी कंठे स्टाइल मुना जी हाँ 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 अच्छा तर गाइला बेले लक्ष्य कला सौर भाई आम जो सिंगर अच्छा भजन गाइला बेले हाँ ना ना से ठीक अच्छे कहार कौन स्टाइल समस्त विभिन्न विभिन्न प्रकार स्टाइल अच्छे स्टाइल मत भल लगला गीत कौन गाइला से कथा आप कह मत भल लगला मत ठीक लगला मैंने जहाँ भी कालिया तो हाथ रे मु माटी कंठे माटी कंठे मो तरफ रु भाबुची से नेक्स्ट राउंड को आसीबा दरकार मो तरफ रु भी सौरभ नाय कहउछन माने मु किए मु जदी ना कहि देबी भी तमे जितिबो तीनटा मैच ना तीनटा मैच दुटा मैच जितला से विजय सर किंतु आपण हँ कहवा मो पाई भी बहुत जरूर रखुचे टोटल जदि हँ न कहे दुख करि रहछ सर दुख हबो एइति पाई कि सर मो पंचम क्लास रु मो आपणकर गोटे मो परे जाइलि 10 वर्ष पंचम रु 10 वर्ष परे दशम पास हेला परे पंचम श्रेणी रु पंचान नै को चिन्छु ना सर से त जान नै थिनि जान सर आपण लिरिकल किछि कहिबि नि नै सर सर नै नै मते इम्प्रेस कर देलु सर पंचम रु मते चिन्छु सर सुडन त टिके सर मो सुडि सर मो गुटिया कथा कहि पय जाउ जे आपणकर गोटे गीत थिला बंधुरे बंधुरे हारिबु जदि कांदिबु नै जितिले हसिबु नै एका चली जा जीवन बाट पछकु चाहिबु नै मु सर से गीत मु जाननी मु जते सब स्कूल रे गाए मु जाननी मु गाए कौन जाननी जो जजेस माने मते फास्ट करंती तो मु जतेले दशम पास हेली तो सेतेबेले धीरे धीरे बड़ हला पर जानि पाइली जे मो गाइबा कोन थिला मु सेतेले जाननी किंतु आपनकर जो से लेखा मो से लेखा पई होत मते जजेस माने फास्ट करू छथिन तबे धीरे धीरे मु आपनकर इंटरव्यू देखली सेति बे सर से गीत जतेबेले नाइ कलि भी सर पछु चाहिबे नै ए सर मु चाहिबे आपण ही तांको जाय के कार्ड ता दियंतु तांको दियं समस्तंकर गोटे इच्छा अच्छे सौरभ भाई आम हाँ सिद्धार्थ टीवी को जीवु भक्ति कंठ को जीवु एमती गोटे निशा भी रोज ना निशा तो ओब्वियसली निशा सांगे भी प्रिपेरेसन दरकार ना कहीं ना मुझे जी से केत मंच से एलिजिबल कि ना मैंने एक्चुअली कौन कि मैंने भाव कंपिटिशन बोलते कंपिटिशन हुए नहीं कहीं जन पोटेनसी भी अच्छी
प्रिपेयर ही के आसनांती ठीक अछि हां परवर्ती प्रतियोगी भक्ति कंठ रे उपस्थित होंतो प्रणाम सर प्रणाम मैम प्रणाम सर प्रणाम कौन ना आपण कर सस्मिता नायक कोठु आछंती निमापडा ताजी कौन गाइबे मो प्रभु जगन्नाथ आज गीत सिखु छंती आज्ञा केते वर्ष हो गेलेनी मैम मु छोटो बुळ सिखु थिली पाठ बडा सेस बंद हो जैतिला एबे दि वर्ष पर कंटिन्यू अच्छा देखिबा थाले आपण कर प्रस्तुति एफ माइनर मो प्रभु जगन्नाथ सिजे गाइबार इच्छा अछि आज्ञा आउरि सिखो मो प्रभु जगन्नाथ से कथा आसला बेले को जिमे एका थरे नाभिरु आसीबो मो प्रभु जगन्नाथ से कथाटा टिके अभाव मते लागिला गाइबा एवं गाई के रे गाइबा दिटा अलगा कथा बोध हुए सौरभ भाई कहिना गाइबार जे समस्त जे गाई परछि से सिंगर आमे कहिबानी माने गाई पर माने समस्त गाई परबे किंतु ता भितर जी ठीक गांधी से मान सिंगर से गीत तो भी बहुत सिंगर गाई छथि ओरिजिनल के गाई छथि आकु शांतिलता बारिक ओडिसा जने प्रख्यात भजन कंठशिल्पी ताको गीत केते भाव तादिर अछि से जिंस एक्चुअली अपन गाय रे बिल्कुल मो पाइलिन ता टिम्बर के ठीक अछि हां बढ़िया टिम्बर टे पाई हां हां मो मतरे परवर्ती पर्याय रे तमे आसो किंतु परिश्रम करिया पड़ो क्या बहुत कथा लैक कर फिनिशिंग जो नोट रे एस्टेब्लिशमेंट से सब लैक कर सब प्राक्ट करा दरकार एथर पाई सॉरी आम तीन जन तरफ सॉरी नेक्स्ट सीजन प्रिपेयर ऑल द बेस्ट भक्ति कंठर नेक्स्ट कंटेस्टेंट जल्दी जल्दी आसतु स्टेज को प्रणाम सर नमस्कार कौट आसी सर ब्रह्मपुर गुरु जी किए गुरु श्री गणेश पटनायक केते वर्ष हेलाने सिखिले वाने रहला मैं देखिबा ताले को गीत गाइबे सकाळ प्रणाम खेन हेच कनयन तुम आशा ताको तबे ठीक रे गाइबो एफ माइनर ठीक अछि ओके सकाळ प्रणाम खेन चकानयन सकाळ प्रणाम घेन हे चकानयन सकाळ प्रणाम घेन हे चकानयन तुम करुणारु सरु बाकी चेते दिन तुम करुणारु सरु बाकी जेते दिन मुझे तुम दान पुणी विसर्जन मुझे पुण्य पूजा सदा बहन रहिला मुझे तुम दान पुणी विसर्जन मुझे पुण्य पूजा तुम्हें पुण्य पूजा ये जो भूल सही तुम्हें पुण्य पूजा सदा बहन
ତୁମେ ସବୁବେଳେ ଆବାହନ ମୁଁ କିନ୍ତୁ ବିସର୍ଜନ ପ୍ରଭୁ, ଏଇ ଯେଉଁ ଲିରିକାଲି ଭୁଲ ହଁ ଏଗୁଡ଼ାକ। ତାପରେ ଆଉ ଗୋଟେ କଥା ଯେ ଯେତେବେଳେ ଗୀତ ଆପଣ ଶୁଣୁଛନ୍ତି ବା ଗୀତକୁ ଉଠାଉଛନ୍ତି, ଯେଉଁ ଗୀତ ଗାଆନ୍ତୁ ସେ ଗୀତର ତା ମାନେ ବୁଝୁନାହାନ୍ତି କେମିତି ଗାଉଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ତ ଗୀତ ଯଦି ୱାର୍ଡ଼ସ୍ ଭୁଲ ହେଲା ତାହେଲେ ଗୀତ ବି ଭୁଲ। ଆରେ ତମେ ଗୋଟେ ଓଡ଼ିଶାର ଏତେ ବଡ଼ ମଞ୍ଚକୁ ତମେ ଆସିଛ, ଭକ୍ତିକଣ୍ଠ ସିଦ୍ଧାର୍ଥ ଟିଭି, ଭାବିବ ନା ମୁଁ କେଉଁଠିକି ଯାଉଛି, ଜଜ୍ କେଉଁମାନେ ଥିବେ, ମୁଁ କାହା ଗୀତ ଗାଇବି, କେମିତି ଗାଇବି, କେମିତି ନିଜକୁ ପ୍ରସ୍ତୁତ କରିବି, ଏଇଟା ନିହାତି ଜରୁରୀ କି ନାହିଁ? ଆଜ୍ଞା ସାର୍, ଏଇଟା ବି କହିବାକୁ ଚାହିଁବି କି କମ୍ପିଟିସନ୍ ବହୁତ ଟଫ୍ ହେବ, କାରଣ ପଞ୍ଚାନନ୍ଦ ସାର୍ ଅଛନ୍ତି ଆମ ପାଖରେ ଏବଂ ସବୁ ୱାର୍ଡ଼କୁ ଆମେ ଯଦି ନ ବୁଝିକି ଗାଇବା ଭୁଲ ଭାଲ ଏମିତି କରିବା ତ କମ୍ପିଟିସନ୍ ନିହାତି ଭାବରେ ବହୁତ ଟଫ୍ ହେବ। ଆଜ୍ଞା ସାର୍। ସୌରଭ ଭାଇ, ପରବର୍ତ୍ତୀ ସମୟରେ କେବେ ଡାକିବା ଆମେ? ହଁ, ତ ମୁଁ ଭାବୁଛି ଷ୍ଟାଣ୍ଡ ବାଇ ରଖିବା, ତେଣୁ ତମେ ଯଦି ତମର ଏଇ ଯେଉଁ ନେକ୍ସଟ ଗୀତ ଗାଇବ ପୁରା ପ୍ରିପେୟାର ହେଇଆସିବ ଭାଷା ସହିତ। ଆଜ୍ଞା ସାର୍, ଥ୍ୟାଙ୍କ ୟୁ ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବା ପାଇଁ। ନମସ୍କାର ସାର୍। ନମସ୍କାର। ନମସ୍କାର, କୋଉଠୁ ଆସିଛନ୍ତି? ଅନୁଗୁଳରୁ ଆସିଛି। ଅନୁଗୁଳ, ଆଚ୍ଛା, କୋଉ ଭଜନ ଗାଇବେ ତାହେଲେ? ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଆପଣ ଗୀତ ଶିଖୁଛନ୍ତି? ଆଜ୍ଞା। କେତେ ବର୍ଷ ହେଇଗଲାଣି? ଏଇଟା 4th ଇୟର ମ୍ୟାଡ଼ମ୍। ଠିକ୍ ଅଛି, ତେବେ ଶୁଣିବା। ସି ମାଇନର। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ମାନେ ଷ୍ଟାର୍ଟିଂ ବଢ଼ିଆ ଥିଲା, ବଟ୍ ତାପରେ ଧୀରେ ଧୀରେ ଆପଣ ମାନେ ମାନେ ପୁରା ଧୀରେ ଗାଉଥିଲେ, ଯେମିତି ମାଇକ୍ରେ ଲାଗୁନି ଆପଣ ଗାଉଛନ୍ତି ବୋଲି। ମାନ୍ଦା, ଏମିତି କାହିଁକି ମା? ତମେ ଯେଉଁ ଜାଗାକୁ ଗୋଟେ ମଞ୍ଚକୁ ଆସିଛ, ମଞ୍ଚ ସିଦ୍ଧାର୍ଥ ଟିଭିର ମଞ୍ଚକୁ ଆସିଛ, ତ ଭିତରେ ସେତିକି ଫୋର୍ସ ରହିବା ଦରକାର, ଜୁନୁନ୍ ରହିବା ଦରକାର, ଉର୍ଜା ରହିବା ଦରକାର। କାହିଁ, ମୁଁ ଭାବୁଛି ତମେ ଭଲ ଗାଇପାରିବ ଆଗକୁ, କିନ୍ତୁ ମୁଁ ଆଜି ପାଇଁ ଏଇଠି ମୁଁ କାଇଁ ଶାନ୍ତି ଲାଗେ ହେଇପାରୁନି। ସରି, ମୋତେ ଭୁଲ ବୁଝିବେନି, ସରି, ଏଥର ପାଇଁ ମୁଁ ନାଁ କହିଦେଉଛି। ପରବର୍ତ୍ତୀ କଣ୍ଠଶିଳ୍ପୀ ଭକ୍ତିକଣ୍ଠରେ ଉପସ୍ଥିତ ହୁଅନ୍ତୁ। ନମସ୍କାର। ନମସ୍କାର, କେଉଁଠୁ ଆସିଛନ୍ତି? ଜଗତସିଂହପୁର ତୀର୍ଥ। ଆଚ୍ଛା ଆଚ୍ଛା, ମାନେ ଗୀତ କେବେଠାରୁ ଗାଇବା ଇଚ୍ଛା ହେଲା? ସବୁବେଳେ ସଙ୍ଗୀତ କାମରେ ରହିଥାଏ। ଆଚ୍ଛା ଆଚ୍ଛା, ମାନେ ଆଉ ପୁରା ପ୍ରଫେସନ ଏଇଟା? ପ୍ରଫେସନ, ଆଜ୍ଞା। ଓକେ, ବଢ଼ିଆ, କ୍ୟା ବାତ ହେ। ତେଣୁ କ'ଣ ପ୍ରିପେରେସନ ନେଇଛନ୍ତି, କେଉଁ ଭଜନ? ତୋରେ ଶରଣ ଗଲିରେ ମୁରଲି ଗାଆନ୍ତୁ, ଆରମ୍ଭ କରନ୍ତୁ। ଅଲ୍ ଦ ବେଷ୍ଟ ଇଫ୍ ସାର୍ପ ମେଜର। ତୋରେ ଶରଣ ଗଲିରେ ମୁରଲି, ତୋରେ ଶରଣ ଗଲିରେ ମୁରଲି, ତୋରେ ଶରଣ ଗଲିରେ ମୁରଲି।
ମନେ ପଡ଼ୁନି ଗୀତ ଗୀତ ଆପଣ ହାତରେ କିଛି ଲେଖିଛନ୍ତି ବୋଧେ କପି ଲେଖା ହେଇଛି ହାତରେ ଯେତେବେଳେ ଆସୁଛି ଗୋଟେ କମ୍ପିଟିସନ୍ ସିନ୍ ଗୋଟେ ଜୋକ୍ ଆକ୍ଚୁଆଲି ମୁଁ ଯେତିକି ଆଜ୍ ଏ ସିଙ୍ଗର ମୁଁ କାହିଁକିନା ଆମେ ବି ସବୁ ଏମିତିଆ ପ୍ରିଭିୟସ୍ଲି ଆମେ ସବୁ କମ୍ପିଟିସନ୍ ଯାଉଥିଲୁ କିନ୍ତୁ ଆମକୁ ରାତିରେ ନିଦ ହୁଏନି ଆମେ ବିଶ୍ୱାସ କର ଯେମିତି ଆଗରୁ ପିଲାଦିନେ ଆମେ ରଚନା ମୁଖସ୍ଥ କରୁଥିଲୁ ଗୀତ ସେମିତି ମୁଖସ୍ଥ କରୁ ପୁରା ପୁରା ଗୋଟେ ଗୋଟେ ଲାଇନ୍ ଧରି ବୁଲୁଥିବୁ ଚାରିଆଡ଼େ ଗୋଟେ ଲାଇନ୍ ଆଗ ମନେ ରଖିବୁ ସେଇଟା ମନେ ରହିବ ସେକେଣ୍ଡ ଲାଇନ୍ ମନେ ରଖିବୁ ସେକେଣ୍ଡ ଲାଇନ୍ ମନେ ପରେ ପୁଣି ତା'ପରେ ଗୀତ ପୁଣି ଆଉ ଥରେ ମୂଳରୁ ସିଜେଇ ଗାଇବୁ ମାନେ ପାଞ୍ଚ ଦଶଥର ଆମେ ଗାଉଥିଲୁ ବିକଜ ଯେ ସେଇଟା ଗୋଟେ ଅଧ୍ୟବସାୟ ସେଥିପାଇଁ ଆପଣ ପ୍ରିପେୟାର ହେଇନାହାନ୍ତି ଆକ୍ଚୁଆଲି ତାପରେ ଭୁଲିବା ଅଲଗା କଥା ମାନେ ଗୀତରେ କେଉଁଠି ଭୁଲ ହେଇଯିବା ଅଲଗା କଥା ଏଣ୍ଡ ପୁରା ଭୁଲିଯିବା ଗୀତ ଟ୍ରାଡିସନାଲ ଗୀତ ଆକୁ ଆପଣ ମନେ ରଖିବା ପାଇଁ ତ ବାରମ୍ବାର ଶୁଣୁଥିବେ କାନରେ ପଡିଥିବ ପିଲାଦିନୁ ମନେ ରହିଯିବା କଥା ମୋ ହିସାବରେ ଆପଣଙ୍କୁ ଆହୁରି ପ୍ରିପେୟାର ହେଇକି ଆସିବାକୁ ପଡିବ ସାର୍ ଟିକେ ପ୍ଲିଜ୍ ସାର୍ ଗୋଟେ ଚାନ୍ସ ସାର୍ ଆମେ ଗୋଟେ ବନ୍ଧା ହେଇକି ଅଛୁ ଗୋଟେ ରୁଲ୍ସ ଭିତରେ ତେଣୁ ଏଇଥର ପାଇଁ ବୋଧେ ଆମେ ଆପଣଙ୍କୁ ନେଇପାରୁନୁ ଏ ମଞ୍ଚର ଗୋଟେ ରୀତିନୀତି ବିଧି ବିଧାନ ସମ୍ବିଧାନ ଏବଂ ସଂସ୍କାର ଅଛି ତାକୁ ଅତିକ୍ରମ କରିକି ଆମେ ଯାଇପାରିବୁ ନାହିଁ ସୋ ଏଥର ପାଇଁ ସରି ଅଲ୍ ଦ ବେଷ୍ଟ ନେକ୍ସଟ ଟାଇମ୍ ପରବର୍ତ୍ତୀ କଣ୍ଠଶିଳ୍ପୀ ଭକ୍ତି କଣ୍ଠ ମଞ୍ଚ ଉପରକୁ ଆସନ୍ତୁ ଶୀଘ୍ର ଶୀଘ୍ର ନମସ୍କାର ସାର୍ ନମସ୍କାର ମ୍ୟାମ୍ ନମସ୍କାର ସାର୍ ନମସ୍କାର ତମେ କିଛି ଖାଉନ କି ଖାଉଛୁ ମ୍ୟାମ୍ ତମ ଦେହ ଦେଖିକି ଲାଗୁଛି ତମେ କିଛି ଖାଉନ ଆଜି ଖାଇଛ ତ ଆଜ୍ଞା କ'ଣ ଖାଇଛ ଆଜି ଆଜି ଭାତ ଖାଇଛି ଭାତ ଖାଇଛ ଖାଲି ଭାତ ଡାଲି ଆଉ ଆଳୁ ଭଜା ଆଉ ଆଜି କ'ଣ ପ୍ରିପେୟାର ହେଇକି ଆସିଛ କୋଉ ଭଜନ ଗାଇବ ଅଫେରା ବାଟର ପଥିକ ଓକେ ଷ୍ଟାର୍ ବି ମେଜର ଜୀବନ ଲାଗେ ଆଜି ମାୟା ମରିଛି କା ଆଉ ଚାଲିପାରୁ ନାହିଁ ପ୍ରଭୁ ଏକା ଏକା ହାତ ଧରି ମୋର ନିଆ ହେ ଶାନ୍ତ ସାରି ଦିଅ ଭାଗ୍ୟ ଜାତକ ଅଫେରା ବାଟର ପଥିକ ମୋ ହିସାବରେ ବହୁତ ଜାଗାରେ ତମର ଟିକେ ସୁର ଏପଟ ସେପଟେ ଟିକେ ହଉଥିଲା ଗାଉଛ ଭଲ ତମ ଭିତରେ ପୋଟେନ୍ସିଆଲ ଅଛି ଏବଂ ଗଳାରେ ହରକତ ମୁର୍କି ବି ଅଛି ବଟ୍ ଟିକେ ଟିକେ ଆହୁରି ମୋତେ ଲାଗୁଛି ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତ ମୋ ତରଫରୁ ନା ଯେଉଁ ଗଳା ଯାହା ବି ଗାଉଛ ସେ ସବୁ ସ୍ୱରକୁ ଲାଗି ଲାଗି ଯିବା ଦରକାର ଆଜ୍ଞା ସାର୍ ସେ କ'ଣ ହେଇଛି ନା ଲ୍ୟାକ୍ ଅଫ୍ ରିଆଜ୍ କି ଗାଇବାରେ ଆମର ଯେଉଁ ସୁର ସେନ୍ସ ଗୁଡ଼ା ଥାଏ ସେଇଟା ବହୁତ ଜାଗାରେ ଫ୍ଲକ୍ଚୁଏଟ୍ କରୁଛି ତେଣୁ ମୋତେ ଠିକ୍ ଲାଗୁନି ତମେ କମ୍ପିଟିସନ୍ ପାଇଁ ବୋଧେ ପ୍ରିପେୟାର ପ୍ରପର୍ଲି ହେଇଛ ବୋଲି କାରଣ ବହୁତ ଟିକେ ପରିଶ୍ରମ କରିବାକୁ ପଡ଼ିବ ଆଜ୍ଞା ସାର୍ ମନ ଦୁଃଖ ଜମା କରିନି ମା ଆଜ୍ଞା ସାର୍ ହେଲା ବହୁତ ବଡ଼ ଭବିଷ୍ୟତ ତୁମର ଅଛି ତୁମେ ବହୁତ ବଢ଼ିଆ ଗାଇବ କିନ୍ତୁ ମା ଏଥରକ ପାଇଁ ନା ଠିକ୍ ଅଛି ସାର୍ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଭକ୍ତିକଣ୍ଠର ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍ ଆସନ୍ତୁ ଷ୍ଟେଜ୍କୁ ଜୟ ଜଗନ୍ନାଥ ସାର୍ ଜୟ ଜଗନ୍ନାଥ ସାର୍ ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି ଗାଇବ ଗୀତାଜୀ ଆଜ୍ଞା ସାର୍ ପ୍ରସ୍ତୁତ ହେଇଛ ଆଜ୍ଞା ସାର୍ ଗୁଡ୍ ଗାଓ ଦେଖିବା ସ୍କେଲ୍ କୁହ ସାର୍ ଏଫ୍ ସାର୍ ମେଜର୍
चंदन सुंदर श्री अंग लगी तुलसी सुंदर श्री भुज लगी चंदन सुंदर श्री अंग लगी तुलसी सुंदर श्री भुज लगी दयन सुंदर श्रीकंठ लगी हो दयन सुंदर श्रीकंठ लगी श्रीक्षेत्र कालिया लगी चंदन चंदन सुंदर श्री अंग लगी तुलसी सुंदर श्री भुज लगी तुलसी सुंदर श्री भुज लगी प्रभुंक लागी रत्न सिंहासन सुंदर दिशे जिणी त्रिभुवन रत्नदीप लागी आलती सुंदर आलती लागी पंडाए सुंदर भकत सुंदर भकती लागी हो भकत सुंदर भकती लागी भाव सुंदर त्रिभंगी चंदन सुंदर श्री अंग लगी तुलसी सुंदर श्री भुज लगी तुलसी सुंदर श्री भुज लगी जय जगन्नाथ लास्ट में आगे सर इटा आगे अच्छी इतर नहीं इटा मतलब के बुझ ला तुम्हें पूरी लोकता तुम्हें के जाग आई बात में मानी हुआ होगा ना तो कौन कहूँ जब दिसरो भाई वॉइस रे उड़े टिपिकल उड़े अच्छी उड़े अलग है जो टिपिकल टिम्बर अच्छी जोड़ा ठीक है फोक टाइप रो वॉइस सो बाबूची चांस दिले पर आगे भल कर किंतु प्रॉमिस करिया को पड़ो नेक्स्ट टाइम आसले हम पाई महाप्रसाद नहीं के आसीबे खोजे भी आनी भी आगे ठीक अच्छे तले तुम कोन सेवा तो नहीं जगन्नाथ तू कथर देख छ मासु को आगरो थरे जेमति हेले जाए एबे टिके दिमास हला गोडो टिके प्रॉब्लम हो छ त मैं चली के जाई परन सौरभ भाई लोके कहंती पुरी रे रहुथुबा पुरी रे आदिवासी माने बहुत कम सौभाग्य पाती भाग्य पाती महाप्रभु को दर्शन करने पाई हाँ सत ना निश्चय घर पाख लोक गाड़ी फेल जहाँ समय कितना पास भक्तिकंठर परवर्ती प्रतिजोगी को कहबी मंच को आसवे सर नमस्कार ना नमस्कार सर नमस्कार कौन ना आपण कर ना मनोज कुमार साहू मु पूरी साक्षीगोपाल ताले आज भक्ति कंठ को आसिकी मैंने आपण कौन भाविंट कौन केमती गाइबे कौन मनरे कौन अच्छे मुझे मो बेस्ट देवा चेष्टा करी आपण नता मजार तुम आम आशा कर बेस्ट दि आरे बाबू श्याम घन तू गले मधुबन मुखना ई बंचीबी हे बदस दिग शून्य अस्थिर हे बजीवन निशी दिवस रे जुरु थीबी रे जीवधन जीवन बिहुने जेने झस आदा बिना जेने ग्राम देशरे जीवधन जीवन बिहुने जेने झस
ଆଚ୍ଛା ଆଉ କ'ଣ ଗୀତ ଯେମିତି ଗୀତ ଟ୍ରାଡ଼ିସନାଲ ଆମର ଯେ ଏବେ ଆଜିକାଲି ଆମେ ଯେଉଁ ଆମେ ଶୁଣୁଛେ ଯେଉଁ ଭଜନ ଯେଉଁ ଜଣାଣ ତା ଭିତରୁ କିଛି ଜଣା ଅଛି କିଛି ଆଜ୍ଞା ସାର୍ ଗୋଟେ ଗାଁ ତ ଗୋଟେ ସାଇ ଗୋଟେ ଟିକେ ନେବୁ ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ ତୁମରି ବିନା ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ ତୁମରି ଓକେ ଯାହା ମୁଁ ଶୁଣିଲି ପ୍ରିପାରେସନ୍ ଟିକେ ଠିକ୍ ନାହିଁ କମ୍ ଅଛି ଲାଗୁଛି କାହିଁକିନା ସ୍କେଲ୍ ଗୋଟେ ତା'ର ବି ଗୋଟେ ସେନ୍ସ ଥାଏ ଯେ ହଁ ଏଇ ସ୍କେଲ୍ରେ ଗୀତ ଠିକ୍ ଯିବ କିନ୍ତୁ ସେଇଟା ବି ମୁଁ ସେଥିପାଇଁ ସେକେଣ୍ଡ ଟିକେ ହଜୁ କି ନାରାମ କମ୍ପିଟିସନ୍ରେ ଆସି ଗାଅ କିଛି ଅସୁବିଧା ନାହିଁ କିନ୍ତୁ ପରଫେକ୍ଟଲି ପ୍ରସ୍ତୁତ ହେଇକି ଆସ ଯେ ତୁମକୁ ଥରେ ନୁହେଁ ଦୁଇଥର ତିନିଥର ଚାନ୍ସ ଦେଲେ ସୌରଭ ସାର୍ ଗାଇବା ପାଇଁ ଆସ ବାବା ଏଇଟା ଏଇ ମଞ୍ଚ ଭକ୍ତିକଣ୍ଠର ମଞ୍ଚ ସିଦ୍ଧାର୍ଥର ମଞ୍ଚ ନିଜକୁ ଟିକିଏ ତ ପ୍ରସ୍ତୁତ କରିବ ନା କରିବନି ଆଜ୍ଞା ହଁ ଆଜ୍ଞା ସାର୍ ମୋର ବିଶ୍ୱାସ ପୁଣି କେବେ ଭେଟ ହେବ ଆଜି ପାଇଁ ସରି ଥ୍ୟାଙ୍କ ୟୁ ଆଜ୍ଞା ସାର୍ ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସନ୍ତୁ ନମସ୍କାର ସାର୍ ନମସ୍କାର ମୁଁ କହିଲି ଗୀତ ତ ଗୀତ ଗାଇବେ ତ ଆଜ୍ଞା ଗୀତରୁ ଆରମ୍ଭ କରନ୍ତୁ ଯାହା ବି ଗାଇବେ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଂଗାତ ଶ୍ୟାମ ପ୍ରେମ ବଡ଼ ଥଣ୍ଡା ଚାଖିବାକୁ ଥିଲେ ସଂସାର ବାସନାରେ ସଂସାର ବାସନା ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଂଗାତ ଶ୍ୟାମ ପ୍ରେମ ବଡ଼ ଥଣ୍ଡା ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଂଗାତ ଶ୍ୟାମ ପ୍ରେମ ବଡ଼ ଥଣ୍ଡା ଆଜ୍ଞା ପ୍ରପଞ୍ଚ ଆପଣ କ'ଣ କରନ୍ତି ମୁଁ ଜାଣିବାକୁ ଚାହିଁବି ପ୍ଲିଜ୍ ଟିକେ କହିବେ ଯଦି ଆଜ୍ଞା ଏଇ ଯେଉଁ ବେଶ ଯେଉଁ ଆପଣଙ୍କର ଗେରୁଆ ବେଶ ଯେ ଆମର ସଂସାରୀ ଆପଣ ନା ସଂସାରୀ ନୁହଁ ମାନେ ସାର୍ ସଂସାରୀ ସଂସାରୀ ତ ଆମର ଏଇ ଯେଉଁ କୀର୍ତ୍ତନ ପାର୍ଟି ସାର ଅଛି ଆଜ୍ଞା ଆଜ୍ଞା କୀର୍ତ୍ତନ ପାର୍ଟି ଆମେ କୀର୍ତ୍ତନ କରୁ ଏ ଡ୍ରେସ୍ ସବୁ ଟିକେ ପିନ୍ଧିକି ଯାଉ ଆଜ୍ଞା ଆଜ୍ଞା ସେଇଟା ହିଁ ମୁଁ ପଚାରୁଥିଲି ଆପଣଙ୍କ ନାଁଟା ମୁରଲୀଧର ସାହୁ କୀର୍ତ୍ତନ ଠାରୁ ଆଉ ବଡ଼ ଭଜନ କିଛି ଅଛି କି କିଛି କୀର୍ତ୍ତନ କୀର୍ତ୍ତନ ଗୋଟେ ସାର କାହିଁକି କୀର୍ତ୍ତନଟା କୀର୍ତ୍ତନ ଆଜ୍ଞା ହରିକୁ ପାଇବା ପାଇଁ ହେଲେ ରାମକୁ ପାଇବା ପାଇଁ ହେଲେ କୀର୍ତ୍ତନ ଜାରି ରହୁ ଆଜ୍ଞା ଯେଉଁ ଆପଣ ଯେଉଁ ଭକ୍ତି ଭାବରେ ବା ଗାଉଛନ୍ତି ଯାହା ବି ଆପଣ କୀର୍ତ୍ତନ ଯେହେତୁ କୀର୍ତ୍ତନ କରୁଛନ୍ତି ଆମେ ତାକୁ ବହୁତ ସାଧୁବାଦ ଜଣାଉଛୁ ଯେ ଆପଣ ସିଏ ସେ କଥା କରନ୍ତୁ ଭକ୍ତି ଭାବରେ ଯାହା କରୁଛନ୍ତି ବହୁତ ବଢ଼ିଆ କାମ କରୁଛନ୍ତି କିନ୍ତୁ ଆପଣ ଏଇ ଯେଉଁ ମଞ୍ଚ ମଞ୍ଚ ପାଇଁ ଆମେ ଯେଉଁ କଣ୍ଠଶିଳ୍ପୀ ବା ଯେଉଁ ଗାଇବାବାଲା ଆମେ ଏଠି ଖୋଜୁଛୁ କାହିଁକିନା ଆପଣଙ୍କର ଯେଉଁ ଟାଇପ୍ର ଗାଇବା ଯେଉଁ ଟାଇପ୍ର ଅଛି ଆପଣଙ୍କର ଯେଉଁ ଭକ୍ତିଭାବ ଅଛି ପାଇଁ ଏଇ ମଞ୍ଚ ଟିକେ ନିଆରା ମଞ୍ଚ ଏ ମଞ୍ଚ ଆଜ୍ଞା ଆଜ୍ଞା ଓକେ ଆମେ ଦୁଃଖିତର ସହିତ କହିବୁ ଯେ ଏଇଥର ଆପଣଙ୍କୁ ଆମେ ନେଇପାରୁନୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଣାମ ଜଣାଉଛୁ ଆଜ୍ଞା ଯେ ଆପଣ ଆସିଲେ ଏଇ ବୟସରେ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଭକ୍ତିକଣ୍ଠର ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍ ଆସନ୍ତୁ ନମସ୍କାର ସାର୍ ନମସ୍କାର କେଉଁଠୁ ଆସିଛନ୍ତି ସେବକପୁର ବ୍ରହ୍ମଗିରି ମନ ଦୁଃଖ କାହିଁକି ଆପଣଙ୍କର ନାଇଁ ସେମିତି କିଛି ନାହିଁ ଭଲରେ ପୁରା ଖୁସି ମନରେ ଅଛନ୍ତି ତ ଆଜ୍ଞା ଆଜି ଭକ୍ତିକଣ୍ଠର ମଞ୍ଚକୁ ଆସିଛନ୍ତି ପୁରା ପ୍ରସ୍ତୁତ ଅଛନ୍ତି ତ ଆଜ୍ଞା ଠିକ୍ ଅଛି ତାହେଲେ ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ ତୁମ ବିନା ପ୍ରଭୁ କ୍ଷମା ଦବ କିଏ ତୁମ ବିନା ପ୍ରଭୁ କ୍ଷମା ଦବ କିଏ ତୁମେ ତ କ୍ଷମାର ସାଗରଟିଏ ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ
चालु चालु मो जेबे भूल बाटे जाए भूल बाटे जाउछ आज्ञा एवं चली चबि आज्ञा गाउछ बि किना भूल करिवनी आगामी दिन रे सिक आज्ञा ठीक ना भूल ठीक अछि एथरक ना ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ। ସାର୍ ନମସ୍କାର। କଣ ନାଁ କହ? ନମସ୍କାର, ପ୍ରଦୋତ ପାତ୍ର। କେଉଁଠୁ ଆସିଛନ୍ତି? ସାର୍ ବରହମପୁରରୁ। ଚିକାଚିକି କରୁଛନ୍ତି? ଆଜ୍ଞା ସାର୍। କେତେ ବର୍ଷ ହେଲା? ଛଅ ବର୍ଷ ହେଇଗଲାଣି ସାର୍। ଛଅ ବର୍ଷ? ଆରେ ବାବା, କ୍ୟା ବାତ୍। ଏବେ କ'ଣ ପଢ଼ୁଛ? ମୋର ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍। କେଉଁ ଭଜନ ଗାଇବ? ତୋର ରଥ ଟାଣୁ ଟାଣୁ। ତା ସ୍କେଲ୍ କୁହ, ଆରମ୍ଭ କର। ବି ଫ୍ଲାଟ୍ ମେଜର। ତୋର ରଥ ଟାଣୁ ଟାଣୁ, ତୋର ରଥ ଟାଣୁ ଟାଣୁ, ମତେ ହବ କି ମରଣ, ହାଏ ରେ ମୋ ଚକା ଚନ୍ଦନ। ତୋର ଗୀତ ଶୁଣୁ ଶୁଣୁ, ତୋର ଗୀତ ଶୁଣୁ ଶୁଣୁ, ମୋର ଯିବ କି ଜୀବନ, ହାଏ ରେ ମୋ ଚକା ଚନ୍ଦନ। ରାତି ପାହେ ନାହିଁ ମୋର ଦିନ ସରେ ନାହିଁ, ରାତି ପାହେ ନାହିଁ ମୋର ଦିନ ସରେ ନାହିଁ, ତତେ ନ ଦେଖିଲେ ଧନ, ହାଏ ରେ ମୋ ଚକା ଚନ୍ଦନ, ହାଏ ରେ ମୋ ଚକା ଚନ୍ଦନ। ସାରୁପତରେ ଯେମିତି ଜଳ ହୁଏ ଧନ ଡଳ ଡଳ, ଜୀବନ ଖେଳ ମିଛ ଖେଳରେ ଖେଳାଳି ହୋଇ ଅବାଟରେ ଜୀବିକାଇ, ସଂସାର ମୋ ଲୋଡ଼ା ନାହିଁ, ତୋର ଗୀତ ଗୁଣୁ ଗୁଣୁ, ତୋର ଗୀତ ଗୁଣୁ ଗୁଣୁ, ଲୁଚୁ ମୋ ଜୀବନ ଚନ, ହାଏ ରେ ମୋ ଚକା ଚନ୍ଦନ, ହାଏ ରେ ମୋ ଚକା ଚନ୍ଦନ। ଓକେ, ଏ ଗୀତ ଜାଣିଛ କି ତାର କିଏ ଲେଖିଛନ୍ତି? ସାର୍ ପଞ୍ଚାନନ୍ଦ ସାର୍ ନିଜେ। ବା ବଢ଼ିଆ। ମୋତେ ଇମ୍ପ୍ରେସ୍ କରିବା ପାଇଁ କହୁଛୁ କି? ପଞ୍ଚାନନ୍ଦ ନାଇଁ ସାର୍, ଆପଣଙ୍କୁ ଇମ୍ପ୍ରେସ୍ କରିବା ଦରକାର ହିଁ ନାହିଁ। କାହିଁକି ସାର୍? ଆପଣ ଏତେ ବଡ଼ ଲେଜେଣ୍ଡ୍ରି ଲିରିକ୍ସିଷ୍ଟ। ମୁଁ ଲେଜେଣ୍ଡ ହେଇଗଲିଣି? ତାମାନେ ମୁଁ ବୁଢ଼ା ହେଲିଣି ନା କ'ଣ? ସାର୍ ବୁଢ଼ା ହେଲେ ଲେଜେଣ୍ଡ ନାହିଁ ସାର୍, ଆପଣଙ୍କ କାମ ଆପଣ ଅଲୱେଜ୍ ଏଭର୍ ବିନ୍ ସାର୍। ଆପଣ ଆଗରେ ଗାଉଛି ସାର୍, ମୋ ଗୋଡ଼ ହାତ ଥରୁଛି। ଏଇ ଗୀତ ପାଇଁ ସିଦ୍ଧାର୍ଥ। ହଁ ସିଦ୍ଧାର୍ଥ, ବହୁତ ଗୀତ ମାଇଲ୍ସ୍ଟୋନ୍ସ ଏବଂ ଏହା ସାହସ କରି ତୁମେ ଗାଇଲ, ମୋତେ କେମିତି କେମିତି ଲାଗୁଥିଲ ତା ସେ ବୁଡ଼ିଛି ତା ଭିତରେ। ନା ନା ନା, ହଁ ଏବଂ ଡାଇରେକ୍ଟ ଗୀତରୁ ଆରମ୍ଭ କଲା, ନିରେଶନ ନାହିଁ। ନା ନା, ସିଧାସଳଖ ଭାବରେ କଡ଼କୁ ଗଲା ଏବଂ ଗାଇଲା। ଆଣ୍ଡ ଫାର୍ଷ୍ଟ ଲାଇନ୍ରୁ ହିଁ ସେ ବଢ଼ିଆ ପିକ୍ଅପ୍ ନେଇଛନ୍ତି। ସେଇ ତ, ଏଇ ତ ମାନେ କମ୍ପିଟିସନ୍ର ପ୍ରିପେୟାରେସନ୍ ହେଉଛି ଏଇଟା, ତେଣୁ ଦିସ୍ ଇଜ୍ ହ୍ୱାଟ୍ ୱି କଲ୍ ଏମିତି ପ୍ରିପେୟାର ହେଇକି ଆସିବା ନିହାତି ଦରକାର। ଫାଇନାଲି ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ତ ଆସି ଯାଆନ୍ତୁ, ମାନେ ସମସ୍ତେ ଭଲ ଲାଗିଲା। ଭକ୍ତିକଣ୍ଠର ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍ ଆସନ୍ତୁ। ସାର୍ ନମସ୍କାର। ମ୍ୟାମ୍ ନମସ୍କାର। ସାର୍ ନମସ୍କାର। ନମସ୍କାର ନମସ୍କାର। କେଉଁଠୁ ଆସିଛନ୍ତି? ତାଲଚେରୁ। ଆପଣଙ୍କ ନାଁ କ'ଣ? ଆୟୁଷ୍ମାନ ଆଚାର୍ଯ୍ୟ। କ'ଣ ଗାଇବେ ଆଜି? ଲାଗେ ନା ଲାଗେ ନା ଭଲ ତୁମର। ଆଚ୍ଛା, ସ୍କେଲ୍ କହିକି ଷ୍ଟାର୍ଟ କର। ଷ୍ଟେଟ୍ ସ୍କେଲ୍, ସ୍କେଲ୍ଟା ସି ମାଇନର। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା କେତେ ଆଲୋଡ଼ନ, ଏତେ ଆକର୍ଷଣ, ଏତେ ଆଲୋଡ଼ନ, ଏତେ ଆକର୍ଷଣ ହେଲେ କାରଣ ମୁଁ ଜାଣିନା, ଲାଗେ ନା ଲାଗେ ନା ଭଲ ତୁମର।
ପାଣି ବିନା ପ୍ରଭୁ ତୁମରି ବିନା। ଓକେ ଓକେ, ତୁମେ ଏ ଯେଉଁ ଗୀତ ଏକରେ, ଇଏ ତ ଗୋଟେ ରାଗ ବେସ୍ ଗୀତ, ତେଣୁ ଏ ଗୀତକୁ ଗାଇବା ପାଇଁ ସେତିକି ସୋର୍ ନଲେଜ୍ ଥିବା ଦରକାର, ସେତିକି ସେନ୍ସ ଥିଲେ ଏ ଗୀତକୁ ଗାଇବ ପ୍ରପର୍ଲି। ତେଣୁ ମୋତେ ଠିକ୍ ଲାଗିଲାନି ଆକ୍ଚୁଆଲି, ଗାଇବା ହଉ ବା ତା'ର ଯେଉଁ ସ୍କେଲ୍ ତ ଏକରେ କମିଗଲା, ତା'ପରେ ସେ ଯେଉଁ ଗୀତର ଯେଉଁ ଅଛି ବିୟୁଟି, ତା ବିଲକୁଲ ମୁଁ ପାଇଲିନି ଆକ୍ଚୁଆଲି, ମାନେ ମୋତେ ଠିକ୍ ଲାଗିଲାନି, ମୋତେ ଆଇ ଏମ୍ ନଟ୍ ହ୍ୟାପି ଆକ୍ଚୁଆଲି। ସୋ ପ୍ଲିଜ୍ ବି ପ୍ରିପେୟାର୍ଡ ଆଣ୍ଡ କମିଂ ଟୁ ନେକ୍ସଟ ଟାଇମ୍ ଆକ୍ଚୁଆଲି। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ। ତେବେ ପରବର୍ତ୍ତୀ କଣ୍ଠ ଶିଳ୍ପୀ କିଏ ଅଛନ୍ତି, ଭକ୍ତି କଣ୍ଠର ମଞ୍ଚକୁ ଆସିବେ। ତୋରେ ଶରଣ ଗଲିରେ ମୁରଲି। ଅଲ୍ ଦି ବେଷ୍ଟ। ତୋରେ ଶରଣ ଗଲି ଗୀତ ଆଜିକାଲିକା ଭଜନ ଯୋଉ ଜାଣିଛ କଳା ଭର ଗାଇଲ ତୁ କ'ଣ ସ୍କେଲକୁ ଜାଣିଛ? ମୁଁ ସେମିତି ଗାଇବି। ସେମିତି ଆଚ୍ଛା, ହଉ ସେମିତି ଗାଇବେ। କଳା ଭର ତୋ କଳାରେ ଗଲି ବୁଡ଼ି ବୁଡ଼ିରେ, କଳା ଭର ତୋ କଳାରେ ଗଲି ବୁଡ଼ି ହସି ଡରୁଛୁ କି? ସାର୍ ଟିକେ ନର୍ଭସ୍ ଅଛି। ଡର ଲାଗୁଛି? କେ ନର୍ଭସ୍ ଅଛ ନାଇଁ, ଗୋଟେ ଭଏସ୍ଟା ଗୋଟେ ଗଡ୍ ଗିଫ୍ଟ। ହଁ, ଗିଫ୍ଟେଡ୍ କିଛି ଜିନିଷ ତା ଗଳାରେ ଗୋଟେ ଅଛି, ଗୋଟେ ସ୍ପେସିଫିକ୍ ଗୋଟେ ହରକତି। ତାଙ୍କ ଅଭିଭାବକ ଯିଏ ବି ଆସିଛନ୍ତି, ଯିଏ ଥିବେ ଏଠି ବା ଦେଖୁଥିବେ ଜାଣୁଥିବେ, ତାଙ୍କୁ ପ୍ରପର୍ ୱେରେ ଗୋଟେ ସଙ୍ଗୀତ ଗୁରୁଙ୍କ ପାଖରେ ଛାଡ଼ିବା ଦରକାର। ହଁ, ସେଇଟା ଅଭାବ ଅଛି। ତମେ ଗୀତ ଶିଖୁଛ ନା? ସେମିତି ଘରେ ଶିଖୁଛି ମୁଁ। ଘରେ ମାନେ ଗୁରୁ କେହି ନାହାନ୍ତି ତମର? ନା, ମୋ ଭାଇ ବି ଗାଆନ୍ତି ସେମିତି, ସେ ମୋତେ ଟିକେ ଶିଖେଇ ଦିଅନ୍ତି ଆଉ। ନାଇଁ ନାଇଁ, ମୁଁ ମୋ ଭାବନାରେ ଯେ ଆମେ ତାକୁ ଚାନ୍ସ ଦେବା, ତା'ର ଗୋଟେ ଗିଫ୍ଟେଡ୍ ଜିନିଷ ଅଛି, ତାକୁ ମେ ବି ଗାଇଡ଼ କଲେ ସେ ଭଲ କରିପାରିବ ଭବିଷ୍ୟତରେ। ନାଇଁ, ତା ଭିତରେ ଗୋଟେ କ'ଣ ଅଛି? ଅଛି ଅଛି। ନାଇଁ, ଫାଇନାଲ ତୋତେ ନେବା? ଆଜ୍ଞା ସାର୍। ଅନୁମତି ଅଛି? ହଁ, ସିଓର ମୋର ତ ଆସ। ଆକ୍ଚୁଆଲି ତା ସ୍କେଲ୍ ନଲେଜ୍ ନାହିଁ, ଶିଖାଶିଖି କରନି, ବଟ୍ ତା'ର ଗୋଟେ ଗିଫ୍ଟେଡ୍ ଯେଉଁଟା ତା ଗଳାରେ ଗୋଟେ ଭଗବାନଙ୍କର ଅଛି ଆଶୀର୍ବାଦ, ଯେ ସେ କରୁଛି ଟିପିକାଲ କାମ ଦାମ ତା ଗୋଟେ, କିନ୍ତୁ ଆଉ ସୁର୍ରେ ଅଛି ମୋତେ। ଆଜ୍ଞା ସାର୍, ସେଇଟା ସୁର୍ରେ ବି ହେଉଛି, ଏମିତି ନାହିଁ କି। ତାପରେ କ'ଣ ଏଇଟା ମୁଁ ଯାହା ଫିଲ୍ କରେ ଏଇ ଜନ୍ମର ନୁହଁ, ଆମେ ପୂର୍ବ ଜନ୍ମରେ ଯାହା ଶିଖିଥାଉ। କଥାରେ କହନ୍ତିନି ଯେ ବଣ ମଲ୍ଲି ବଣରେ ଫୁଟିକି ଝଡ଼ିଯାଏ, ଆମେ କିନ୍ତୁ ସେ ମଲ୍ଲିକୁ ଝଡ଼ିବା ପାଇଁ ଦେବା ନାହିଁ। ନା ନା, ମଞ୍ଚ ସେଇ ମଞ୍ଚ, ସିଦ୍ଧାର୍ଥ ଟିଭିର ମଞ୍ଚ, ଭକ୍ତି କଣ୍ଠର ମଞ୍ଚ, ଯାହା ଭିତରେ କିଛି ଅଛି ନିଶ୍ଚିତ ଭାବରେ ସେ ଆଗକୁ ଆସିବା ନିହାତି ଜରୁରୀ। ସେଇଠି ଶିଖିବ, ତେଣୁ ଏଇଠୁ ତା'ର ଡେଭଲପମେଣ୍ଟ ହେଇପାରେ। ଆଜ୍ଞା, ତେଣୁ ନିଶ୍ଚୟ ତାକୁ ଆମେ ତାଙ୍କୁ ଗୋଟେ ସ୍କୋପ୍ ଦେବା, କାହିଁକିନା ସେ ତାକୁ ଯଦି ଏତେ ବାଟ ଆସିଛି ତାହେଲେ ଭଗବାନଙ୍କର ଗୋଟେ ତା ପ୍ରତି ଗୋଟେ ଭଲ ଇଚ୍ଛା ଅଛି। ଓକେ, ଠିକ୍ ଅଛି। ଭକ୍ତି କଣ୍ଠର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ। ଜୟ ଜଗନ୍ନାଥ। ପୁରା ପୁରା ପ୍ରିପେୟାର ତ?
ଆଜ୍ଞା ପ୍ରଭୁଙ୍କ ଇଚ୍ଛା। କିନ୍ତୁ ପ୍ରଭୁଙ୍କ ଇଚ୍ଛାକୁ ଆମେ ଆହୁରି ବଳବତ୍ର ରଖିବା ଯଦି ସେଇ ଦେଇଥିବା କଣ୍ଠକୁ ଆମେ ପଜେଇକିରି ସାଇତିକିରି ରଖିବା। ତେଣୁ କେତେ ସାଇତିଛନ୍ତି ସେଇଟା ଆମେ ପ୍ରଭୁ ଦେଇଥିବା ଆଶୀର୍ବାଦ ସେଇଟାକୁ ଶୁଣନ୍ତୁ ସ୍କେଲ କହିକି। ଧନ୍ୟବାଦ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଗାଆନ୍ତୁ ଆରମ୍ଭ କରନ୍ତୁ ଅଲ୍ ଦ ବେଷ୍ଟ। ଖାଳିଆରେ ସଂସାର ବନ୍ଧନ ମୁଁ ଆସିଛି ଛିଣ୍ଡେଇ ମୋ କାଳିଆରେ ଧନ ମାଳିଆରେ ମୋତେ ନେରେ ଭୁଜ ବଢ଼େଇ ମୋତେ ନେରେ ଭୁଜ ବଢ଼େଇ ସଂସାର ବନ୍ଧନ ମୁଁ ଆସିଛି ଛିଣ୍ଡେଇ ମୋ କାଳିଆରେ ଧନ ମାଳିଆରେ ମୋ କାଳିଆରେ। ଯେ କଥା ହେଲା ଯେ ଆପଣ ଯେଉଁ ଗାଇଲେ ନ୍ୟାରେସନ୍ ନ୍ୟାରେସନ୍ ବହୁତ ବ୍ରାଇଟ୍ ଥିଲା ବହୁତ। ତା'ପରେ ତଳକୁ ଆସିଲା ବେଳକୁ ଆକ୍ଚୁଆଲି ଆଉ ଶୁଭିଲାନି ଜୟଜଗନ୍ନାଥ। ତେଣୁ ସେଇ ଯେଉଁ କେତେ ଯେଉଁ ଟେକ୍ନିକାଲ କଥା ଯେଉଁ କାହିଁକିନା ଆମେ ଗୀତରେ ଆମେ କ'ଣ ଗୋଟେ ଭଏସ୍ରେ ସବୁ ଥିବା ଦରକାର ଯେ ତଳକୁ ଆସିଥିଲେ ତଳେ ବି ଶୁଭିବା ଦରକାର ଉପରେ ତ ସମସ୍ତଙ୍କୁ ଶୁଭିବ ଯିଏ ପାଟି ଚିଲେଇ ଦେଲେ ଶୁଭ କିନ୍ତୁ ତଳେ ଯେଉଁ ଆପଣ ଫେରିଲେ ସେଇ ଜାଗା ମୋତେ ଶୁଭିଲାନି ମାନେ ଡଲ୍ ହେଇଗଲା। ତେଣୁ ମୋତେ ଲାଗୁଛି ଯେ ଆପଣ ବୋଧେ ଗୋଟେ ଟିପିକାଲ ଗୋଟେ ସ୍କେଲ ପାଇଁ ଫିଟ୍ ଭଏସ୍ ମାନେ ସବୁ ଗୀତ ପାଇଁ ଠିକ୍ ଲାଗୁନି। ତେଣୁ ଆମେ ଚାହୁଁଛୁ ଏଠି ଭର୍ସାଟାଇଲ୍ ଭଏସ୍ ଯିଏ ସବୁ ଟାଇପ୍ର ଗୀତ ଗାଇପାରୁଛି ଜଗନ୍ନାଥ। ତେଣୁ ଠିକ୍ ଅଛି ଆପଣ ଭଏସ୍ ଟୋନାଲ୍ କ୍ୱାଲିଟି ବହୁତ ଭଲ କିନ୍ତୁ ତାକୁ ଆଉ ଟିକିଏ ଆମେ ଡେଭଲପ୍ କରିବା ଦରକାର ଜଗନ୍ନାଥ। ତେଣୁ ଆପଣ ଏଇଥର ମୋ ହିସାବରେ ମୋତେ ଲାଗୁନି ଯେ ଆପଣ ଭକ୍ତି କଣ୍ଠରେ ଆପଣଙ୍କୁ ନେବା ପାଇଁ ମୋ ତରଫରୁ ମୁଁ ରାଜି ନୁହଁ। ଥ୍ୟାଙ୍କ ୟୁ ଓକେ ନେକ୍ସଟ ନାଇଁ ଠିକ୍ ଅଛି ଆପଣଙ୍କ ଇଚ୍ଛା ସବୁ ତାଙ୍କର ଇଚ୍ଛା ସବୁ ପ୍ରଭୁଙ୍କ ଇଚ୍ଛା ସିଏ କେତେବେଳେ ଆସିଥାନ୍ତି ଏଠିକି ଯଦି ନିନ୍ଦା ହବ ତାଙ୍କର ହବ ମୋର କିଛି ନାହିଁ ଜୟ ଜଗନ୍ନାଥ। ଓକେ ଥ୍ୟାଙ୍କ ୟୁ ଭଗବାନ ଡାକନ୍ତୁ ପୁଣି ନେକ୍ସଟ ଟାଇମ୍ ଦେଖା ଜୟ ଜଗନ୍ନାଥ। ବର୍ତ୍ତମାନ ଆସନ୍ତୁ ନେକ୍ସଟ କଣ୍ଟେଷ୍ଟାଣ୍ଟ ଆମର ଭକ୍ତି କଣ୍ଠର ଶୀଘ୍ର ମଞ୍ଚ ଉପରକୁ ଆସି ତାଙ୍କର ସଙ୍ଗୀତ ପରିବେଷଣ କରନ୍ତୁ। ନା କ'ଣ ଆପଣଙ୍କର? ବର୍ଷାରାଣୀ ସାହୁ। ତ କେଉଁଠୁ ଆସିଛନ୍ତି ଆପଣ? ପୋଲସରା ବରହମପୁର। ଆଜି ପାଇଁ ପୁରା ପ୍ରିପେୟାର୍ଡ ଅଛନ୍ତି ଭକ୍ତି କଣ୍ଠର ଅଡିସନ ପାଇଁ? ଆଜ୍ଞା। ଠିକ୍ ଅଛି, କେଉଁ ଭଜନ ଗାଇବେ? ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ପୁରୀ। ସ୍କେଲ ରେଡି ଅଛି? ଆଜ୍ଞା, କହିଦିଅନ୍ତୁ। ଡି ସବ୍ ମେଜର। ତୁମେ ଉଦ୍ଧରିବ ବୋଲି ପଙ୍କରେ ପୁଡ଼ିଛି ତୁମେ ସଜାଡ଼ିବ ବୋଲି ମୋ ଘର ଭାଙ୍ଗିଛି ତୁମେ ମୋ ନାର ନାଉରିଆ ବୋଲି ତୁମେ ମୋ ନାର ନାଉରିଆ ବୋଲି ମୁଁ ନିଶ୍ଚିନ୍ତେ ସମୁଦ୍ରେ ଭାସୁଛି ତୁମେ ଉଦ୍ଧରିବ ବୋଲି ମୋ ପଙ୍କରେ ପୁଡ଼ିଛି ତୁମେ ସଜାଡ଼ିବ ବୋଲି ମୋ ଘର ଭାଙ୍ଗିଛି କହୁଛନ୍ତି ଜନେ ଜଗତେ ମୋ ବାଟ ବଡ଼ ହୋଇଯାଏ
ଉଧରିବ ବୋଲି ମୋ ପଙ୍କରେ ଫୁଡ଼ିଛି। ଗୀତ କି ଲେଖିଛନ୍ତି ଜାଣିଛନ୍ତି? ଗୀତର ଗୀତିକାର କି? ପ୍ରଫୁଲ୍ଲ କର ସାର। ବାହ, ବହୁତ ବଢ଼ିଆ। କାହିଁକିନା ଆମର ଯେଉଁମାନେ ଗୀତ ଗାଉଛନ୍ତି କଣ୍ଠଶିଳ୍ପୀମାନେ ବେଳେବେଳେ ଗୀତିକାରଙ୍କ କଥା ଭୁଲିଯାଆନ୍ତି, ମନେ ନଥାଏ, କିନ୍ତୁ ମୋତେ ଭାରି ଭଲ ଲାଗିଲା ତୁମେ ଗୀତିକାର ନାଁ ବି ମନେ ରଖିଛନ୍ତି। ଆଉ ପ୍ରଫୁଲ୍ଲ କର ଲେଖିଥିଲେ ଆମର ପଦ୍ମଶ୍ରୀ ପ୍ରଫୁଲ୍ଲ କର ସିଲେକ୍ସନ୍ ବୋଲି ତୁମେ ସେ କଥା ବି ଜାଣିଛ, ତେଣୁ ବହୁତ ବଢ଼ିଆ। ମୋତେ ଗାଇବା ବି ମୋତେ ଭଲ ଲାଗିଲା। ତାଙ୍କ ଭିତରେ ଗାଇବାର ଇଚ୍ଛା ଅଛି, ଭଲ ମୋତେ ଲାଗୁଛି। ଇଏ ପିଲାର ଭିତରେ ଅଛି, ଅଛି ଭାବ ବି ଅଛି, ଠିକ୍ ଅଛି। ମୋତେ ଭଲ ଲାଗିଲା, ମୋତେ ବି ବହୁତ ବଢ଼ିଆ ଲାଗିଲା। ଯେଉଁ ପିଚ୍ ଆପଣଙ୍କର ଯେଉଁଠି ବି ସୁର ଲଗାଉଥିଲେ ସେଟା ପୁରା ପିଚ୍ ପରଫେକ୍ଟ ଥିଲା। କହୁଛନ୍ତି ଜନେ ଜଗତେ ମୋ ବାଟ ବଡ଼ ହୋଇ ଯାଇଛି। ମୋତେ ଟେକ୍ନିକାଲି ବି ବହୁତ ଭଲ ଲାଗିଲା ଆଣ୍ଡ ଫିଲ୍ ବି ବହୁତ ସୁନ୍ଦର ଲାଗିଲା। ସୋ ଜଲ୍ଦି ଆସନ୍ତୁ, ଜଲ୍ଦି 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 ଏକଦମ ଜଲ୍ଦି। ଏବେ କେବଳ ସିଧା।